सांग मैंने गुड मॉर्निंग वेलकम टू माय चैनल। देखो आम आज आसी पहुँची गलु आम गाँव में कहीं मो पुअर जन्मदिन था आउ पुअर भी मंदिर भोग लगार आम गाँव में आज पहुँची जाकि मो पुआ देखु मिठा समस्त बाहर कर सहित बाहर कर मो बो एबे आमे सब मंदिर टिक जीवु तब देखो ये सब मो फैमिली मेंबर मुझे भलसे वीडियो हो पारा ना कहीं टिके जे वीडियो क्लिक करूला से भलसे ही हो पारानी टिके कहीं तत्तर भी थिलु तो मो देखो ये मो बो तापर मो मामू मो माउसी मो सान खुड़ी मो मझी खुड़ी मु मो बड़ दीदी आउ मो सान भौणी एमती समस्ते आमर फैमिली मेंबर मो बड़ भिणे मो दीदीर बड़ मो दीदीर पुओ एमती आमर समस्ते थिलु फैमिली मेंबर मो नन्ना एबे आमर प्रिपरेशन चली पुअर बर्थडे सेलिब्रेशन तार कटिंग देखते सांग मैंने आम पल्टन सब लगी डेकोरेशन करने बर्थडे कटिंग चलते एवं जा केक कटिंग पाखक आसीगले ये होचंती मो पुरा सान अंकल ता मौसा सान मौसा ताकू धरिकिना जाउचंती केक कटिंग आउ मो बड़ नन्ना समस्ते आम फैमिली मेंबर अच्छा ता बापा आउ मो ससुर समस्ते भी सेठी अच्छा चलो तुम पूरा कर दो हैप्पी बर्थडे टू यू जिया जिया मुझे बोल श्री आयो मां कुंदे जियाडा धरलेटा कि पड़े पड़े हाई पड़ जाओ झिया को देखा धर झिया को धर झिया को डेटा की धर दो हाथ दो रुआ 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 हाँ काटन दो रुआ रुआ क्या क्या काटो काटो करो करो ले भेजी बोदे हे दा पके ये उल्टा पो काटी पूरे चलो मारी बनले चलो आयो मां हां दे ताले लाइटटा क्या दर कर दिलाओ एटा पुओ कर बड़ केबडा पुओ आगो बटी के भाई बुले दियो भाई आयो मां हैप्पी बर्थडे टू यू काटो काटुची ताकू एटा खाली देखा
ऐसे डर ଫଟୋ ଆଇଛି ତମେ ଦେଖିଛ? ପୁଅ ତାଳି ତାଳି ଚାଲ ଯାଅ ପୁଅ ଯାଅ ଇଏଲୋ ମୁଁ କଣ ଗାଧେଇ ପଇଲି ଏଇଟ୍ ପୁଅ ତମେ ପୁଅ ଆଙ୍କ ଦିଅ ଆମ ଗାଧେଇ ସାରିଲିନି ଏତେ ଆଣ୍ଡା ଦିଅ ଟିକେ ହଁ ଏଟା ପଛାଡ ଗଲା ଏଇଟା ଚକୋଲେଟ କିଏ କାଟିଲା ଆକୁ ଝାଳରେ ବଂଶ ହେଇଯିବ ଦେଖି ଖାଇବ ଭାଇ ଏଇଠି ପୁଅକୁ ସମସ୍ତେ ଟିକେ ଗୋଟେ ଗୋଟେ ଫଟୋ ଉଠେଇ ଦିଅ ନାଇଁ ନା ନା ହ୍ୟାପି ବାର୍ଥଡେ केक को ना हैप्पी बर्थडे टू यू हैप्पी बर्थडे हैप्पी बर्थडे हैप्पी बर्थडे हैप्पी बर्थडे हाँ जिया चूड़ी के नहीं जा ए बड़ा जाओ पुओ आ ए कड़ुका ଇଏଲୋ ସାଙ୍ଗମାନେ ଇଏ ହେଉଛନ୍ତି ମୋ ବଡ଼ ନନା ତାପରେ ଆମ ଝିଅ ମୋ ସାନ ଭଉଣୀର ଝିଅ ଆଉ ମୋ ଦାଦା ସାନ ଜୋଇ। ହ୍ୟାଲୋ ସାଙ୍ଗମାନେ ଦେଖନ୍ତୁ ଏଇଟା ହେଉଛି ମୋ ପୁଅର ବର୍ଥଡେର ଲୁକ୍ ଆଉ ମୋର ଏଇଠି ହେଉଛି ମୋ ପୁଅ ବର୍ଥଡେ ଲୁକ୍ ମୋର ଥିଲା ମୋ ପୁଅର ଆଉ ଏସବୁ ମୋ ଫ୍ୟାମିଲି ଆମ ସାନ ଜୋଇଁ ତାଙ୍କ ଭାଇ ଆଉ ମୋ ବଡ଼ ଭିଣେଇ ମୋ ବଡ଼ ଦିଦି ମୁଁ କେକ୍ କଟିଂ ପରେ ଏବେ ଆମେ ଅନୁଗୁଳ ବାହାରି ଗଲୁ। ଆପଣ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ମୋ ନନାଙ୍କ ଘରେ। ତ ଦେଖନ୍ତୁ ଆଉ ମୋ ପୁଅ ଟିକେ ହାଏ କହିଦେଲୁ। ପୁଅ ଟିକେ ହାଏ କହିଦେ। ପୁଅ ତୁ ମାମୁଁ ଘରକୁ ଆସିଛୁ ହାଏ କହିଦେ ଟିକେ। ଆଉ ଚାଲନ୍ତୁ ଏବେ ଯିବା ଆମ କୁନି ପୁଅ ପାଖକୁ। ଆଜ୍ଞା ଲୁଲୁ ଠାକୁର ପୂଜା କରିଦବା। ତମେ ଆସ କୁନି ପୁଅକୁ ଦେଖିବା। ଆସନ୍ତୁ ଯିବା ଆମ କୁନି ପୁଅ ପାଖକୁ। ଏବେ ଚାଲନ୍ତୁ ଯିବା ଆମ କୁନି ପୁଅ ପାଖକୁ। ଚାଲ ଏଇ ଦେଖନ୍ତୁ ଆମ କୁନି ପୁଅ ହାଏ କରିଦେଲି ପୁଅ। ଆଉ ଇଏ ହଉଛନ୍ତି ମୋ ଭାଉଜ ଟିକେ ହାଏ କହିଦିଅ। ଆଉ ଇଏ ହଉଛନ୍ତି ଆମ ର୍ୟାନ୍। ଦେଖନ୍ତୁ ସେ କେମିତି ପାଠ ପଢୁଛନ୍ତି ବସିକି ତାଙ୍କ ମାମୁଙ୍କ ଟେବୁଲରେ। ଆଉ ମୋ ପୁଅକୁ ଦେଖନ୍ତୁ ସେ କ'ଣ କରୁଛି। ଆଉ ଆମ କୁନି ପୁଅ ଟିକେ ହାଏ କହିଦେଲୁ। ଓ ହାଏ କହିଦିଅ କହିଦିଅ। ଆଉ ଚାଲନ୍ତୁ ଏବେ ଦେଖିବା ମୋ ବଡ଼ ଦିଦି କ'ଣ କରୁଛି। ଦେଖନ୍ତୁ ମୋ ବଡ଼ ଦିଦି କ'ଣ କରୁଛନ୍ତି। ହାଏ କହିଦିଅ। ସେ ଏଇଟା କି ଗଛ? ଆଲୋଭେରା ଗଛକୁ ଧରିକି ଗେଲ କରୁଛି। ଏବେ ଚାଲନ୍ତୁ କହିଦେଲ। ପାଠ ପଢୁଥିଲି। ପୁଅ ଆମର ପାଠ ପଢୁଛି ମୁଣ୍ଡରେ ହେଡଫୋନ ଦେଇକି। ଆଉ ଆମ କୁନି ପୁଅ ତ ସାଙ୍ଗମାନେ ଦେଖନ୍ତୁ ଆମ ପୁଅ ଏଠି କ'ଣ ବସି କରୁଛି। ପୁଅ ଏଠି କ'ଣ କରୁଛ? ପାଠ ପଢୁଛି। ପାଠ ପଢୁଛ? ହଁ। ତମେ କୋଉ କ୍ଲାସ ପଢିଲଣି? ଦ୍ୱିତୀୟ ପଢୁଛ? ହଁ। କୋଉ ସ୍କୁଲରେ ପଢୁଛ? ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର କାମାକ୍ଷାନଗର। କାମାକ୍ଷାନଗର। ଆଚ୍ଛା ତମେ ଆଜି କୋଉଠିକି ଆସିଛ? ଅନୁଗୁଳ। ଅନୁଗୁଳ ଆସିଛ। କାହା ଘରକୁ? ମୋ ବଡ ମାମୁଁ। ବଡ ମାମୁଙ୍କ ଘରକୁ? ହଁ। ଆଉ କାହା ପାଖକୁ? ମାଇଁ।
ଆଉ କୁନି ପୁଅ ପୁଅ ପାଖକୁ ଆମର ଜାନ୍ସୁ ତାନା ଶିବାଂଶ ଶିବାଂଶ ତମେ ଦେଇଛ ପୁଅ ନା ଶିବାଂଶ ହଁ ଆଚ୍ଛା ହଉ ଠିକ ଅଛି ଆଉ ତାହେଲେ ଆମ ଶିବାଂଶ କୁଆଡେ ଗଲା ସିଆଡେ ଅଛି ଏ ଦେଖନ୍ତୁ ମୋ ପୁଅ କଣ କରୁଛି ଦେଖନ୍ତୁ ଦେଖନ୍ତୁ ସେ କେତେ ଦୁଷ୍ଟ ହଉଛି ଦେଖନ୍ତୁ ତାକୁ ପୁଅ ହାଇ କହିଦେଲୁ ହାଇ ତମେ ଏଠି କଣ କରୁଛ ଗାଡି ଚଲଉଛ ତମେ ଗାଡି ଚଲଉଛ ଚାଲ ଦେଖିବା ଆସ ଦେଖିବା ପୁଅ ଆମର କୁଆଡେ ଗଲା ପୁଅ କୁଆଡେ ଗଲା ଆମେ ଦେଖିବା ମୋ ଦିଦିକୁ ଭାଉଜଙ୍କର ଚାଲିଛି ରୋଷେଇ ପ୍ଲାନିଂ ଆଜି କଣ ରୋଷେଇ କରାଯିବ ଆଜି ଆଜି କଣ ରୋଷେଇ ହଉଛି ଆଚ୍ଛା ଏଇଟା ମୋ ପୁଅର ରୁଟି ବତୁରୁଛି ଆମର ଚା ଅଲରେଡି ସରିଗଲାଣି ମୋ ଭାଉଜଙ୍କୁ ଦେଖନ୍ତୁ ଆରେ ମୋ ପାଠ ସରିଗଲା ସରିଗଲା ତମ ପାଠ ଭାଉଜ ଆଜି କଣ ରୋଷେଇ ହଉଛି ଆଜି ଆମର କଣ ହଉଛି ମିକ୍ସ ଭେଜ ହଉଛି ଆଚ୍ଛା ଆଜି କିନ୍ତୁ ମୁଁ ଆଜି ପଖାଳ ଖାଇବି ଯେହେତୁ ମୁଁ ପଖାଳ ଖାଇବି ତ ମୁଁ ଭାଉଜଙ୍କୁ କହିଥିଲି ସେ ପଖାଳ ମୋ ପାଇଁ ରଖିଛନ୍ତି ରାତିକି ପଖାଳ ଖାଇବି ବୋଲି ଆଉ ସମସ୍ତେ ରୁଟି ଖାଇବେ ହଉ ଚାଲନ୍ତୁ ଆମେ ବି ତାଙ୍କ ପଛରେ ଟିକେ ଧାଇଁ ପଳେଇବା ଆଚ୍ଛା ତମେ 2ଟା ରୁଟି ଖାଇବ ଆଚ୍ଛା ଏଇଠି ଆମର ଠାକୁର ପୂଜା ପାଉଛନ୍ତି ତମେ ଟିକେ ଠାକୁର ପୂଜା କରୁଛ କି ନାଇଁ ଠାକୁର ପୂଜା କରୁଛ ତ ଆଚ୍ଛା ଏମିତି ପୁଅ ତୁ କଣ ପାଇଁ ରହିଲୁ ତୁ ବି ନମ ନମ କରିଦିଅ ହେଇଗଲା ଏ ମୋ ଭାଉଜ କଣ କହୁଛନ୍ତି ତମର କାହିଁକି ଫେସ୍ ଆଣୁନ ତମ ଠାକୁର ପୂଜା ସରିଗଲା ପୁଅ ତମ ଠାକୁର ପୂଜା ବି ସରିଗଲା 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 ତମ ଠାକୁର ପୂଜା ସରିଗଲା ଆଚ୍ଛା ହଉ ଏବେ କଣ କରିବ ତମେ ଆସ ଘରକୁ ଆସ ଚାଲ ପୁଅ ପାଖକୁ ଯିବା ଶିବାଂଶ କୁଆଡେ ଗଲା ଶିବାଂଶ ଚଲ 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 କୁଆଡେ ଗଲା ଶିବାଂଶ କୁଆଡେ ଗଲା ଶିବାଂଶ ଆମର କୁଆଡେ ଗଲା ହେ ଦେଖନ୍ତୁ ସିଏ ତ କଥା ହବାରେ ବ୍ୟସ୍ତ ତାଙ୍କ ଫୋନ ପଛପଟେ ପଇସା ରଖିଛନ୍ତି କିଏ ନେଇଯାଉଛି ତାଙ୍କ ପଇସାକୁ ସେଇଥିପାଇଁ ସେ ପଳଉଛନ୍ତି ବାଥରୁମ ଭିତରେ ପଶିଗଲେ ଭାଉଜ ବି ପଳେଇ ଗଲେ ତମେ ବି କୁଆଡେ ପଳେଇ ଯାଉଛ ଭାଉଜ ବି ଲାଜ କରିକିନା କୁଆଡେ ପଳେଇ ଯାଉଛନ୍ତି ହଉ ଠିକ ଅଛି ପୁଅ ତୁ କଣ କରୁଛୁ ସେ ପାଣି ପିଇବାରେ ବ୍ୟସ୍ତ ହଉ ଠିକ ଅଛି ଦେଖନ୍ତୁ ପୁଅକୁ ଚାଲ ଦେଖିବା ମୋ ଦିଦି କୁଆଡେ ଗଲା ରିୟାନ ରିୟାନ ମାମା ମାମା ଆସୁନି ତମେ ବି ଶୁଶୁ ଯିବ ହଉ ଠିକ ଅଛି ଆଉ ହଉନି ଆଉ କରାହଉନି ଭିଡିଓ ପଳେଇ ଆସ ଆଜ୍ଞା ଉଳୁ ଉଳୁ ଆଜ୍ଞା ଉଳୁ ଉଳୁ କରିବା ପୁଅ ତୁ ଟିକେ ହାଇ କରିଦେଲୁ ଅନା ମାମୁଁ ମାମୁଁ ପାଟି କରିବିଲୁ ପଳେଇ ଆସେ ମାତୃଭୂମି ଆଜି ବାହାରି ସାରିଲେଣି ଏଇଠି ବାହାରିକିନା ସିଧା ରୋଷେଇ ଘରକୁ ପଶିଗଲେ ସେ ଖାଲି ସ୍କ୍ରିନ୍ ଟାଣି ଦଉଛନ୍ତି କଣ ହଉଛି ତମର ଦେଖ ସେ ମୋ ମମିକୁ କମ୍ପ୍ଲେନ୍ କରୁଛନ୍ତି ତମ ଝିଅ କଣ ହଉଛନ୍ତି ଦେଖ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ ଆମେ ଅନୁଗୁଳରେ ଆସି କାଲି ପହଞ୍ଚିଗଲୁ ତ ସକାଳୁ ସକାଳୁ ଦେଖନ୍ତୁ ନେକ୍ସଟ ଡେ ମୋ ପୁଅ ତ କେମିତି ଜିଦି କଲାଣି ମାମା ଚକି ଖାଇବି ତ ସକାଳ ହେଇଗଲା ଦେଖନ୍ତୁ ଆଜିର ଭିଡ଼ିଓ ହ୍ୟାଲୋ ସାଙ୍ଗମାନେ ଏବେ ଆମେ ଗାଧେଇ ପାଧେଇକି ରେଡି ହେଇଗଲୁ
ଏବେ ଦେଖନ୍ତୁ ମୋ ପୁଅ କ'ଣ କରୁଛି, ତାର ମୋବାଇଲ ଖେଳୁଛି। ଆଉ ରିୟାନକୁ ଦେଖନ୍ତୁ, ରିୟାନ କ'ଣ କରୁଛ? ଇଟିଲି ପୁରୀ ଘୁଗୁନି ଖାଉଛ। ତମେ କ'ଣ କରୁଛ? ଚା ପିଉଛ। ଭାଉଜ ତମେ ଚା ପିଉଛ। ଆମ ଟୁଇ କ'ଣ କରୁଛି? ତାକୁ ଦିଆ ହଉନି ବୋଲି ସେ କାନ୍ଦୁଛି। ତାର ଟାର୍ଗେଟ ହଉଛି ଇଟିଲି ପୁରୀ। ଆମେ ଇଟିଲି ପୁରୀ ତରକାରୀ ଖାଉଛୁ। ଆଉ ଇଏ ହଉଛି ମୋ ଚା। ଆମ ପୁଅର ସିମେଇ। ଏବେ ଆମେ ଖାଇ ବସିଛୁ ସମସ୍ତେ। ସରିଲା ପରେ ଆମେ ଆଉ ଗୋଟେ ଭିଡ଼ିଓ କରିବୁ। ଆମ ପୁଅକୁ ଟିକେ ଦଉନ। ତୁ ଖାଇବୁ, ତୁ ଖାଇବୁ। ଆମ ପୁଅ ବି ଖାଇବ। ତମେ କ'ଣ କହୁଛ? ତମକୁ କେମିତି ଲାଗୁଛି? ବଢିଆ ଲାଗୁଛି। ପୁଅ ତତେ କେମିତି ଲାଗୁଛି? ହାଇ କହିଦେଲୁ। ହାଇ। କରୁଛି ମୋ ପୁଅ କେମିତି ଦୁଷ୍ଟ ହଉଛି। ଫୋନ ଦିଅ। ପୁଅ ତତେ ଲାଷ୍ଟ ତ ମାମା ଚୌପତି ଧରେଇ ଦେଲେ। ସେ ଆମ ପୁଅ ସେଥିପାଇଁ କାନ୍ଦୁଛି। ତାକୁ ଧରେଇ ଦିଅ, ସେ ଟାଣୁ। ସାଙ୍ଗମାନେ ଏବେ ଆମେ ବାହାରି ଗଲୁ ତାଳଚେର। ଅନୁଗୁଳରେ ଥିଲୁ ତ ତାଳଚେର ଆମ ଝିଅ ପାଖକୁ ବାହାରିଲୁ। ରେଡ଼ି ହେଇଛୁ। ମୋ ପୁଅ ଶୋଇ ପଡ଼ିଛି। ରିୟାନ ତାର ରେଡ଼ି ହେଇ ବସିଛି। ଏବେ ଆମେ ଚାଲିଲୁ। ବାଇ। ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ। ପୁଅ ହାଇ। ସମସ୍ତେ ମୋ ନନା ଗାଡ଼ି ଚଲାଉଛନ୍ତି। ରିୟାନ ଆଗରେ ବସିଛି। ଆମେ ସବୁ ପଛରେ ବସି ଗୀତ ଏନ୍ଜୟ କରୁଛୁ। ଏବେ ଆମେ ତାଳଚେରରେ ପହଞ୍ଚିଯିବୁ। ପୁଣି ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ଜଷ୍ଟ ଅଳ୍ପ ହିଁ କରିପାରିଛି, କାହିଁକିନା ପୁଅ ବି ଟିକେ ହଇରାଣ କରୁଛି। ତ ପୁଣି ନେକ୍ସଟ ଭିଡ଼ିଓରେ ହାଇ ସାଙ୍ଗମାନେ, ଆମେ ଆସିନା ତାଳଚେରରେ ପହଞ୍ଚି ଯାଇଛୁ। ଏବେ ମୋ ବଡ଼ ଦିଦି ଯାଉଛନ୍ତି ତାଙ୍କ କାନପୁରାକୁ, କାହିଁକିନା ସେ କାଲି ଦୁର୍ଗାଷ୍ଟମୀ କରିବେ। ବାଏ ବାଏ। କାମାକ୍ଷା ଯିବେ। ଆମର କାମାକ୍ଷା ନଗର ଦେଖନ୍ତୁ। ଇଏ ତ ବୁଇ ଖୋଜୁଛନ୍ତି। ଆମର ବଡ଼ ଦିଦି ଯାଉଛନ୍ତି ଭାରି ତାଙ୍କ ଚଷମାକୁ ଲଗେଇକି। ଆଉ ଇଏ ଆମ ବୋଉ, ସେ ବୁଢ଼ୀ ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ତେବେ ଲାଇକ୍ କରିବେ।